ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱୀପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ୍ ଆଗାମୀ ଦୁଇ ଦିନ ପାଗ ଶୁଖିଲା ରହିବ ଏକତିରିଶରୁ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶା ବଜ୍ରପାତରେ ସୂଚନା ଦେବ ଆପ୍ ଚାଳିଶ ମିନିଟ୍ ଆଗରୁ ମୋବାଇଲ୍କୁ ଆସିବ ମେସେଜ ବନ୍ୟା କ୍ଷୟକ୍ଷତି ରିପୋର୍ଟରେ ଜିଓ ଟ୍ୟାଗିଂ ଫଟୋ ବାଧ୍ୟତାମୂଳକ ଓଡ଼ିଶା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ହେବ ଏମ୍ଏସ୍ଏମ୍ଇ ପାର୍କ ମୁଖ୍ୟ ଶାସନ ସଚିବ ନୂଆଖାଇରେ ଚାଷୀଙ୍କୁ କାଳିଆ ସହାୟତା ରାଶି ଦିଆଯାଇପାରେ ପ୍ରୋଟିନ୍ ଯୁକ୍ତ ଚାଉଳ ଯୋଗାଇବେ ରାଜ୍ୟ ସରକାର ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଦୁଇଶହ ଏକୋଇଶ ଜଣ କରୋନା ପଜିଟିଭ୍ ଚିହ୍ନଟ ବୟାନବେ ଜଣ ସ୍ଥାନୀୟ ସଂକ୍ରମିତ ଆସନ୍ତା ସେପ୍ଟେମ୍ବର ତିନିରୁ ଆରମ୍ଭ ହେବ ସ୍ୱତନ୍ତ୍ର ଉଜେଇ ପରୀକ୍ଷା ଅଠେଇଶଟି ସହରରେ ଅଠତିରିଶଟି କେନ୍ଦ୍ରରେ ହେବ ଅନୁଷ୍ଠିତ ରାଗିଂ ଓ ଅଧ୍ୟକ୍ଷଙ୍କ ମାଡ଼ ପରେ ଛାତ୍ର ନିଖୋଜ ଘଟଣା ନାଟକ କରିଛନ୍ତି ବାପ ପୁଅ ରିପୋର୍ଟ ଏସ୍ଆଇ ମୃତ୍ୟୁ ଘଟଣା ବଦଳିଲେ ଜି ଉଦୟଗିରି ଥାନା ଆଇଆଇସି ଫୁଲବାଣୀ ଏସ୍ପି କାର୍ଯ୍ୟାଳୟକୁ ହେଲେ ବଦଳି ଅକ୍ଟୋବର ସତରରେ କଂଗ୍ରେସ ସଭାପତି ନିର୍ବାଚନ ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ଆଜି ବସନ୍ତ ସୋରେନ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ ବିହାରରେ ସିବିଆଇ ପ୍ରବେଶ ଉପରେ ରୁକ୍ ଲଗାଇଲେ ମହାମେଣ୍ଟ ସରକାର ଭୋଡ଼ା ଆଇଡିଆ ବୟାନକୁ ନେଇ ଚର୍ଚ୍ଚା କୋଟି କୋଟି ଗ୍ରାହକଙ୍କ କଲ୍ ଡାଟା ଇଣ୍ଟରନେଟ୍ରେ ହେଲା ସାର୍ବଜନୀନ ଏକ ଚୀନ୍ ନୀତି ନେଇ ଡ୍ରାଗନ୍କୁ ଭାରତର ଝଟ୍କା ପାକିସ୍ତାନରେ ପ୍ରଳୟଙ୍କରୀ ବନ୍ୟା ହଜାରେ ପଇଁତିରିଶ ମୃତ ଶହେ ଦଶ ଜିଲ୍ଲା ପ୍ରଭାବିତ କୋଟି କୋଟି ଟଙ୍କା କ୍ଷତି ନାସାରେ ସବୁଠାରୁ ଶକ୍ତିଶାଳୀ ରକେଟ୍ ଲଞ୍ଚ ପାଇଁ ପ୍ରସ୍ତୁତ ଆଜି ମହାକାଶକୁ ଉଡ଼ିବ ଦୁବାଇରେ ସବୁଠାରୁ ଦାମୀ ଘର କିଣିଛନ୍ତି ରିଲାଏନ୍ସ ଗ୍ରୁପ୍ର ମାଲିକ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ସ୍ମାର୍ଟ ଘଣ୍ଟା ବଜାରରେ ଚୀନ୍କୁ ପଛରେ ପକାଇଲା ଭାରତ ଗୋଗୁଲ୍ର କଡ଼ା କାର୍ଯ୍ୟାନୁଷ୍ଠାନ ପ୍ଲେ ଷ୍ଟୋର୍ରୁ ହଟାଇଲା ଦୁଇ ହଜାର ପର୍ସନାଲ୍ ଲୁନ୍ ଆପ୍ ଅକ୍ଷୟ କୁମାରଙ୍କୁ ଆଇନଗତ ନୋଟିସ୍ ପଠାଇଲେ ସୁବ୍ରମଣ୍ୟମ୍ ସ୍ୱାମୀ କହିଲେ ବଲିଉଡ୍ ଲୋକଙ୍କ ମିଛ କହିବାର ଖରାପ ଅଭ୍ୟାସ ଅଛି ଭାରତଠୁ ହାରି ଦୁଃଖରେ ବୁଡ଼ିଲା ପାକିସ୍ତାନ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି